ସରକାର ବହୁତ ବଢିଆ ଚାଲିବ। ସରକାର ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ରୂପେ ପରିଣତ କରିବାର ଲାଗି ଆମେ ସବୁ ପ୍ରକାର ପଦକ୍ଷେପ ନବୁ। ବିଜେଡି କଥା ଛାଡ଼, ବିଜେଡି କଥା କ'ଣ କହିବା, କେତେବେଳେ କୋଳାକୋଳି କେତେବେଳେ ଛଡ଼ାଛଡ଼ି। ହଁ, ବିଜେପି ସହିତ କୋଳାକୋଳି ହଉନଥିଲା କି, ସମର୍ଥନ ଦଉନଥିଲା କି, ଏବେ ଏବେ ଟିକେ ବିରହ ଆସିଛି, ଏବେ ଟିକେ ଦୁଃଖ ମନା ହବ, ଫେର ଆଉଁସି ଦେଲେ ପୁଣି ଚୁପ୍ ରହିବ ଆଉ କ'ଣ ଅଛି। ଏଟା ଗୋଟେ ଆଜ୍ଞା, ଆଏସ୍ ଗୋଟେ କ୍ୟାଡର, ଅଲ୍ ଇଣ୍ଡିଆ କ୍ୟାଡର ଗୁଡାକ ସବୁ ଏଇ ଛୋଟ, ଆମେ ତ ଶାସନ ପୁରା ସମର୍ପି ଦେଇନଥିଲୁ। ବିଜେଡି ଯେମିତି ଶାସନଟା ପାଣ୍ଡିଆନ ପାଖେ ସମର୍ପି ଦେଇଥିଲା, ଆମେ କ'ଣ କାହା ପାଖେ ସମର୍ପି ଦେଲୁ କି? ସେଟା ତାଙ୍କର ମାନସିକତା, ତାଙ୍କର ମାନସିକତା ତାଙ୍କ ପାଖରେ ଥାଉ।